ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଶୁଣିବା ସ୍ୱାମୀଙ୍କର ଦୁଇ ଜଣ ସାଙ୍ଗ କେମିତି କେହି ମୋ ବିଆକୁ ପୁରା ଫଟେଇ ଦେଲେ। ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଶୁଣିବା, ତା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ। ମୋ ନାଁ ଜିନା, ମୋ ଘର କଟକରେ। ଏହି ଘଟଣାଟି ମୋ ବାହାଘରର 2 ବର୍ଷ ପରେ। ସେତେବେଳେ ମୋ ବୟସ ମାତ୍ର 24 ବର୍ଷ ହୋଇଥିଲା ଆଉ ମୋ ଦୁଧ ସାଇଜ 36, ମୋ ଅଣ୍ଟା 34 ଆଉ ଗାଣ୍ଠି 40 ସାଇଜ ଥିଲା। ଆପଣମାନେ ଜାଣିପାରୁଥିବେ ଏମିତି ବି ମୁଁ ବହୁତ ଗୋରା ତକ୍ତକ୍ ଦେଖାଯାଉଥିଲି। ତ ମୋ ଗୋରା ଗୋରା ଦୁଧ କେମିତି ହେଇଥିବ, କଲେଜ ସମୟରେ ବି ମୋ ଦୁଧ ପାଇଁ ଟୋକାମାନେ ପାଗଳ ହେଉଥିଲେ। ମୁଁ ଯେତେବେଳେ କଲେଜ ଯାଏ ସବୁ ଟୋକା ଲୁଚି ଲୁଚି ମୋ ଦୁଧକୁ ଦେଖନ୍ତି। କଲେଜରେ ମୋର ଗୋଟେ ବୟଫ୍ରେଣ୍ଡ ଥିଲା, ସେ ମୋ ଦୁଧକୁ ଦେଖି ବହୁତ ନାଡ଼େଇଯାଏ ଓ ମୋ ଦୁଧକୁ ଚିପି ଚିପି ମୋତେ ବହୁତ କିହେ। ହେଲେ କିଛି ଦିନ ପରେ ମୋ ବାହାଘର ହେଇଗଲା, ମୋ ସ୍ୱାମୀ ମୋତେ ସବୁଦିନ ଘିଅନ୍ତି, ଦିନକୁ 3-4 ଥର ଘିଅନ୍ତି। ମୋ ବାହାଘରର ସମୟ ଯେମିତି ଗଡ଼ି ଚାଲିଲା, ମୋ ସ୍ୱାମୀଙ୍କ ବ୍ୟବହାର ବଦଳିଗଲା। ସେ ମୋତେ ଧୀରେ ଧୀରେ ଘେହିବା ବନ୍ଦ କରିଦେଲେ। ସେ ସବୁଦିନ ଅଫିସ ଯାଆନ୍ତି। ମୁଁ ତାଙ୍କ ସାଙ୍ଗ ନରେଶ ଓ ରମେଶ 2 ଜଣଙ୍କୁ କହିଲି କି ତୁମେ ତ ତାଙ୍କ ସହ ସବୁବେଳେ ଅଫିସରେ ରହୁଛ, ତାଙ୍କ ଉପରେ ଟିକେ ନଜର ରଖିଥିବ। ସେ କହିଲେ ଠିକ୍ ଅଛି ଭାଉଜ। କିଛି ଦିନ ପରେ ତାଙ୍କ ସାଙ୍ଗଙ୍କର ଫୋନ୍ ଆସିଲା। ସେ କହିଲେ କି ଭାଉଜ, ମୁଁ ତୁମକୁ କିଛି କହିବି, ରାଗିବନି ତ? ମୁଁ କହିଲି ନା, ରାଗିବି କ'ଣ ପାଇଁ? ସେ କହିଲେ ଭାଇଙ୍କର ଆମ ଅଫିସରେ ଜଣେ ଷ୍ଟାଫ୍ଙ୍କ ସହ ଖରାପ ସମ୍ପର୍କ ରହିଛି। ମୁଁ ଏହି କଥା ଶୁଣି ପୁରା ସ୍ତବ୍ଧ ହୋଇଗଲି, ଚୁପ୍ ରହିଲି, ମୁଁ ବିଶ୍ୱାସ କରିଲି ନାହିଁ। ସେ କହିଲେ ମୁଁ ତୁମ ହ୍ୱାଟ୍ସଆପ୍କୁ କିଛି ପଠେଇଛି ଦେଖ। ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଦେଖିଲି, ମୋ ପାଦ ତଳୁ ମାଟି ଘସିଗଲା। ମୋ ସ୍ୱାମୀଙ୍କ ସହ ଗୋଟେ ଝିଅର ଖରାପ ଫଟୋ ଥିଲା। ତ ମୁଁ ଆଉ ଏ ବିଷୟରେ ତାଙ୍କ ସାଙ୍ଗଙ୍କ ସହ କିଛି କଥା ନହେଇ ଫୋନ୍ କାଟିଦେଲି। ମୁଁ ଭାବିଲି ତାହେଲେ ଏଥିପାଇଁ ମୋ ସହ ଆଉ ସମ୍ପର୍କ ରଖୁନାହାନ୍ତି। କିଛି ଦିନ ପରେ ମୋ ସ୍ୱାମୀ କୋଲକାତା ଗଲେ ଅଫିସ୍ କାମରେ 15 ଦିନ ପାଇଁ। ସେଦିନ ତାଙ୍କ ସାଙ୍ଗଙ୍କର ଫୋନ୍ ଆସିଲା। ମୁଁ କହିଲି କୁହ। ସେ କହିଲେ ଭାଉଜ ଗୋଟେ କଥା କହିବି। ମୁଁ କହିଲି ହଁ କୁହ। ସେ କହିଲେ ମୋତେ ତୁମ ଗାଣ୍ଠି ମାରିବାକୁ ଦେବ। ମୁଁ କହିଲି ଏ ମା, ତୁମେ ଏମିତି କ'ଣ କହୁଛ? ସେ ମୋତେ ଧମକ ଦେଲେ, ଯଦି ତୁମେ ମୋତେ ଘେହିବାକୁ ଦେବନି ମୁଁ ତୁମ ସ୍ୱାମୀଙ୍କୁ କହିଦେବି, ତୁମେ ତାଙ୍କ ପଛରେ ମୋତେ ଲଗେଇଛ ତାଙ୍କ ଖବର ଦେବାକୁ। ମୁଁ ଡରିଗଲି, କାରଣ ସେମିତିରେ ତ ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି ଆଉ ସେ ବି ବହୁତ ଡ୍ରିଙ୍କ କରନ୍ତି, ଆସିକି କାଳେ ମୋତେ ମାରଧର କରିବେନି ତ? ମୁଁ ତାଙ୍କ ସାଙ୍ଗକୁ କହିଲି ଏସବୁ ଠିକ୍ ନୁହେଁ। ସେ କହିଲେ ତୁମ ସ୍ୱାମୀ ତ ଅନ୍ୟକୁ ଗାଣ୍ଠି ମାରୁଛି, ତୁମେ ମୋତେ ତୁମ ବିଆକୁ ଦିଅ, ମୁଁ ତୁମ ବିଆକୁ ଶାନ୍ତ କରିଦେବି। ମୁଁ ବି ତାଙ୍କ କଥାରେ ରାଜି ହୋଇଗଲି। ସେ କହିଲେ ଆଜି ସନ୍ଧ୍ୟାରେ ମୁଁ ତୁମ ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି। ସନ୍ଧ୍ୟା ହେଲା, ସେ ଘରକୁ ଆସିଲେ, ଆମେ ମିଶିକି କଥା ହେଲୁ। ସେ କହିଲେ ତୁମର ଯେଉଁ ବଡ଼ ବଡ଼ ଦୁଧ ମୋତେ ପାଗଳ କରିଦେଉଛି, ମୋତେ ଯଦି ଘେହିବାକୁ ଦେବ ମୁଁ ବହୁତ ଖୁସି ହେବି। ମୁଁ ବି ବହୁତ ଖୁସି ହୋଇଗଲି। ହଁ, ଏମିତିରେ ତ ମୋ ସ୍ୱାମୀ ମୋତେ ଘେହୁନାହାନ୍ତି, ଯାହାଠାରୁ ଗୋଟେ ଘିଆ ଖାଇ ଶାନ୍ତ ହୋଇଯିବି। ଏମିତି କଥାବାର୍ତ୍ତା ଭିତରେ ମୋ ଦୁଧରୁ ଶାଢ଼ୀଟା ଟିକେ ଖସି ଯାଇଛି, ମୁଁ ଉଠାଇବାକୁ ଯାଉଛି। ତ ସେ କହିଲେ କି ଭାଉଜ ନା, ସେମିତି ଥାଉ, ଭଲ ଲାଗୁଛି, ତୁମ ଦୁଧ ଦେଖି ପୁରା ମସ୍ତ ଲାଗୁଛି, ଇଚ୍ଛା ହେଉଛି ତା ଭିତରୁ ସବୁ ଦୁଧ ପିଇ ତାକୁ କାମୁଡ଼ି ନାଲି ପକାଇଦେବି। ମୁଁ ଲାଜରେ ଝାଉଁଳି ଗଲି ଆଉ ସେଠୁ ଉଠି ମୁଁ ବେଡ଼ରୁମ୍କୁ ଚାଲିଗଲି। ସେ ବି ମୋ ପଛେ ପଛେ ବେଡ଼ରୁମ୍ ଭିତରକୁ ଚାଲି ଆସିଲେ ଓ କବାଟ ଦେଇଦେଲେ ଆଉ ଧୀରେ ଧୀରେ ମୋ ଦୁଧକୁ ଚିପିବାକୁ ଲାଗିଲେ ଓ ମୋତେ କୁଣ୍ଢେଇ ପକାଇ ମୋ ବେକରେ ଗେଲ କଲେ ଆଉ ମୋ ଶାଢ଼ୀ, ବ୍ଲାଉଜ, ସାୟା ସବୁ ଖୋଲିଦେଲେ ଓ ତାଙ୍କର ବି ସବୁ ଖୋଲିଦେଇ ମୋତେ ଖଟ ଉପରେ ଶୁଆଇ ଦେଲେ। ଶୁଆଇ ମୋତେ କହିଲେ ଭାଉଜ ତୁମ ବିଆକୁ ଚାଟିବି। ମୁଁ ମନା କଲି,
ସେ କହିଲେ ଆଜି ତୁମକୁ ବହୁତ ଖୁସି ଦେବି। ଏମିତି କହି ମୋ ଜଙ୍ଘକୁ ମେଲେଇ ଦେଇ ମୋ ବିହାକୁ ଚାଟିଲେ। ଏମିତି କିଛି ସମୟ ପରେ ମୋ ବିହାରୁ ଖାଲି ଗରମ ଗରମ ପାଣି ବାହାରିଲା। ସେ ତାକୁ ଚାଟିକି ସଫା କରିଦେଲେ ଓ କହିଲେ ଭାଉଜ ତୁମେ କ'ଣ ମୋ ବାଣ୍ଡକୁ ଚାଟିବନି। ମୁଁ କହିଲି ହଁ ଚାଟିବି। ସେ କହିଲେ ମୁଁ ସାଇଡ଼୍ ହେଇ ତୁମ ବିହା ଚାଟିବି ଆଉ ତୁମେ ମୋ ବାଣ୍ଡ ଚାଟିବ। ଏହାପରେ 69 ପୋଜିସନ୍ରେ ଆମେ ଚଟାଚଟି ହେଲୁ। ଏହାପରେ ସେ ମୋ ସାଇଡ଼୍କି ଆସି ମୋ ଦୁଧକୁ ଚୁଷିଲେ ଆଉ ଗୋଟେ ଦୁଧର ଭୁଣ୍ଡିକୁ ଦଳିଲେ। ମୁଁ ଖାଲି ଆହ ହଉଥାଏ। ସେ ଏମିତି ଶୁଣି ତାଙ୍କୁ ଭାରି ମଜା ଲାଗୁଥାଏ। ଏମିତି କିଛି ସମୟ ହେଲା ପରେ ତାଙ୍କ ବାଣ୍ଡ ପୁରା ଠିଆ ହୋଇଗଲା। ସେ କହିଲେ ଭାଉଜ ମୁଁ ତୁମ ଦୁଧରେ ଘେହିବି, ମୋର ଭାରି ଇଚ୍ଛା। ମୁଁ କହିଲି ହଁ, କିଏ ବା ମନା କଲା। ଏହା କହି ସେ ନଡ଼ିଆ ତେଲ ମୋ ଆଣି ମୋ ଦୁଧ ମଝିରେ ପକେଇଲେ ଆଉ ତାଙ୍କର ବାଣ୍ଡକୁ ଘଷିଲେ। ତାଙ୍କର ବାଣ୍ଡରେ ବି ତେଲ ଲାଗିଗଲା। ସେ କହିଲେ ଭାଉଜ ତୁମ ଦୁଇ ଦୁଧକୁ ଚାପିକି ଧର, ମୁଁ ତୁମକୁ ଘେହିବି। ମୁଁ ସେମିତି ମୋ ଦୁଇ ଦୁଧକୁ ଧରିଲି ଓ ସେ ତାଙ୍କ ବାଣ୍ଡରେ ଘେହିଲେ। ତାଙ୍କ ବାଣ୍ଡ ବହୁତ ବଡ଼ ଥାଏ, ମୋ ପାଟି ଅଥା ଯାଏଁ ଆସୁଥାଏ। ମୁଁ ବି ମଝିରେ ମଝିରେ ତାଙ୍କ ବାଣ୍ଡକୁ ଚାଟୁଥାଏ। ଏମିତି କିଛି ସମୟ ଘେହିଲେ ତାଙ୍କ ବୀଜ ବାହାରିଲା। ବୀଜ ବାହାରିବା ସମୟ ଆସିଲା। ସେ କହିଲେ କେଉଁଠି ଛାଡ଼ିବି ଭାଉଜ। ମୁଁ କହିଲି ମୋ ମୁହଁରେ ଛାଡ଼ିଦିଅ। ସେ ମୋ ମୁହଁ ସାରା ତାଙ୍କ ଗରମ ବୀଜ ଛାଡ଼ିଦେଲେ। ତାପରେ ଆମେ 10-15 ମିନିଟ୍ ପାଇଁ ରେଷ୍ଟ ନେଲୁ। ତାପରେ କହିଲେ ଭାଉଜ ଆହୁରି ଇଚ୍ଛା ହେଲାଣି। ଏହା କହି ମୋ ପଛପଟେ ଶୋଇ ମୋ ଦୁଧକୁ ଦଳିଲେ। ମୁଁ ସାଇଟ୍ ହୋଇ ଶୋଇଥାଏ। ସେ ମୋ ଜଙ୍ଘ ମଝିକୁ ଯାଇ ଗୋଟେ ଗୋଡ଼ ଟେକି ଦେଇ ତାଙ୍କ କାନ୍ଧ ଉପରେ ରଖିଲେ ଆଉ ଗୋଟେ ଜଙ୍ଘରେ ବସି ସାଇଟ୍ ହେଇ ମୋ ବିହାରେ ତାଙ୍କ ବାଣ୍ଡକୁ ପୁରେଇବାକୁ ଚେଷ୍ଟା କଲେ। ଆଉ ତାଙ୍କ ବାଣ୍ଡଟା ବହୁତ ବହୁତ ବଡ଼ ଥାଏ। ମୋ ବିହାରେ ଟିକେ କଷ୍ଟ ହେଲା ଯିବା ପାଇଁ, ଟାଇଟ୍ ଯାଉଥାଏ ତ ମୋତେ ଟିକେ କାଟୁଥାଏ। ବହୁତ ମଜା ବି ଲାଗୁଥାଏ। ମୁଁ ଖାଲି ମରିଗଲି ଏଭଳି କହୁଥାଏ। ଏମିତି ଭାବରେ ମୋତେ କିଛି ସମୟ ଘେଇଲେ। ତାପରେ କହିଲେ ଏମିତି ମୋତେ ଭଲ ଲାଗୁନି, ଚାଲ ଆଉ କିଛି ପୋଜିସନ୍ରେ କରିବା। ସେକେଣ୍ଡ ଥର ମୋର ବାହାରିବାକୁ ଟିକେ ଲେଟ୍ ହେବ। ଏହା କହି ମୋତେ ଗୋଟେ ଚେୟାର ଉପରେ ହାମୁଡ଼େଇ ଦେଇ ରହିବାକୁ କହିଲେ। ତ ମୁଁ ସେମିତି ଚେୟାର ଉପରେ ହିଁ ହାମୁଡ଼େଇ ହେଇ ରହିଲି। ସେ ମୋତେ କୁକୁର ପରି କହିଲେ, ତାହା ମୋତେ ଭାରି ଭଲ ଲାଗୁଥାଏ। ମୁଁ କହୁଥାଏ ବେଧୁଆ ଛାଡ଼, ମୋତେ ଭାରି କାଟୁଛି। ସେ କହୁଥାଏ ରହ ବେଧେଇ, ତୋତେ ଆଜି ଘେହି ଘେହି ତୋ ବିହା ଫାଟକ କରୁଛି। ଏହା କହି ମୋତେ ଆଗ ପଛ କରି କୁକୁର ପରି ଘେହିଲେ। ମୁଁ ଖାଲି ମରିଗଲେ ଛାଡ଼, ବେଧୁଆ ଛାଡ଼େ, ମୋତେ ସିଏ ଛାଡ଼ୁନଥାଏ। ମୋତେ ସେଦିନ ଏତେ ଘେହିଲେ ମୋ ବିହା ପୁରା ଫାଡ଼ି ହେଇଥାଏ। ହେଲେ ମୋତେ ସେଦିନ ଜଣାନଥିଲା କି ମୋ ବିହା ଫାଡ଼ି ଦେଇଛି ବୋଲି। ତା ପରଦିନ ସକାଳୁ ମୁଁ ପରିସ୍ରା କଲାବେଳେ ଏତେ ଯେ ପଡ଼ୁଥାଏ, ମୁଁ କ'ଣ ବା କହିବି, ନିଆଁ ଲାଗିଲା ଭଳି ଲାଗୁଥାଏ। ତାପରେ ତାକୁ ଫୋନ୍ କଲି, କହିଲି ଆରେ ବେଧୁଆ କେମିତି କେହିଲୁ, ମୋ ବିହା ପୁରା ଫଡ଼ା କରି ରଖିଦେଇଛୁ। ସେ କହିଲା ତୁ ବେଧେଇ କୋଉ କମ୍ କି, ତୁ ବା ଘେହେଁ ଘେହେଁ ଜୋରେ ଘେହେଁ ବୋଲି କହୁଥିଲୁ, ସେଥିପାଇଁ ତୋ ବିହାକୁ ଫାଡ଼ିଦେଲି। ସେ କହିଲା ଆଉ ଭାଉଜ ଆଉ କେବେ ଦେବ ନା ନାହିଁ। ମୁଁ କହିଲି ତୁମକୁ ଦେବାକୁ କାହିଁ ବା ମନା କରିବି, ହେଲେ ଏଥର ଆସିଲେ ମୁଁ ତୁମକୁ ଘେହିବି। ସେ ଖୁସି ହେଇଗଲା, କହିଲା ଭାଉଜ ଘଣ୍ଟାକ ପାଇଁ ହେଉ ପଛେ ମୁଁ ଏବେ ଯାଉଛି। କିଛି ସମୟ ପରେ ସେ ଚାଲି ଆସିଲା। ଆମେ ପୁଣି ଥରେ ସେକ୍ସ କରିବାକୁ ଆରମ୍ଭ କରିଦେଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଏମିତି ମଜା ଦିଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଇବି।